ଖାଇ ସାରିକି ରିଭାନ୍ସଟାକୁ ପୁଣି ଟିକେ ଥଣ୍ଡା ହେଇଯାଉଛି, ଥଣ୍ଡା ପାଗ ପଡୁଛି। ସେ ବାବୁ ଆମର ଖାଲି ତଳେ ବସୁଛନ୍ତି, ଦୁଲଦୁଲ ହଉଛନ୍ତି, ଦୁଷ୍ଟ ହଉଛନ୍ତି, ଖଣ୍ଡାରେ ବୁଲୁଛନ୍ତି। ସେ ବାବୁ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି, ହାଲକା ଫୁଲକା ଦୁଇ ଦିନ କମିଯିବ ନା କ'ଣ ଲାଜ କଲା ତା ନାଁରେ କହିଲି ବୋଲି। ତା ନୂଆ ଆଡ୍ରେସ୍, ମୋ ନୂଆ ଆଡ୍ରେସ୍ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣେଇବେ। ସୋ ସମସ୍ତେ ସକାଳୁ ଉଠିକି ପ୍ରଥମେ ଶୁଭ ସକାଳ ଆପଣ ସମସ୍ତଙ୍କୁ, ଜୟ ଜଗନ୍ନାଥ। ୱେଲକମ୍ ବ୍ୟାକ୍ ଟୁ ରଜନୀକାନ୍ତ ଆର୍ କେ ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଯେଉଁମାନେ ସବସ୍କ୍ରାଇବ୍ କରିକି ଅଛନ୍ତି ସମସ୍ତଙ୍କୁ ଥ୍ୟାଙ୍କ ୟୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି। ପ୍ରୋସିଡ଼୍ କରିବା ଆଗରୁ ଭିଡ଼ିଓକୁ ଲାଇକ୍ ସେୟାର୍ କରିବାକୁ ବିଲକୁଲ ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଥିଲା ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ପାଇଁ ସମସ୍ତେ ସକାଳୁ ଉଠିକି ସବୁ କାମଦାମରେ ରେଡ଼ି, ଭୋର ଉଠିକି ସବୁ ପିଠାପଣା ଚାଲିଛି, ଇଏ ଚାଲିଛି, ସବୁ କାମଦାମରେ ପ୍ରବଳ ବିଜି ସମସ୍ତେ ଅଛନ୍ତି। ଆଜି ସମସ୍ତ ଖାଲି ଚିଡ଼ଚିଡ଼, ସମସ୍ତଙ୍କ ସମୟ ନାହିଁ, ସମସ୍ତେ ପୁରା କାମରେ ବ୍ୟସ୍ତ। ଛୁଆକୁ ଧରିକି ମୁଁ ବୁଲୁଛି, ଆଉ ଗୋଟେ ରାଗିକି ନୂଆ ଡ୍ରେସ୍ ପିନ୍ଧିନି, ଏତେ କାମ କରିକି ମୁଁ କରିପାରିବିନି, ତ ନୂଆ ଡ୍ରେସ୍ ପିନ୍ଧିନି। ଆଉ ଆପଣମାନେ ସମସ୍ତେ ଦେଖୁଛନ୍ତି ଏଇଟା ମୋ ନୂଆ ଡ୍ରେସ୍, ଓକେ। ଆଉ ୟାର ତ ପର ତ ଭଲ ହେଇଛି, ଆଉ ମୋର ଯାହା ହେଇଛି ଚଳିବ, ଆଉ ତମର ଯାହା ହେଇଛି ଚଳିବ, ବଢିଆ ହେଇଛି, ଚୋପାଡ଼ା ହେଇଛି। ଆଉ କେମିତି କ'ଣ ଲାଗିଲା ଆପଣମାନଙ୍କୁ ସବୁ ନିଶ୍ଚୟ ଜଣେଇବେ। ଚାଲନ୍ତୁ ଦେଖିବା ଆଜି ଦିନରେ ସବୁ କ'ଣ ସବୁ ଚାଲିଛି, ଆଉ ଆପଣମାନେ କେମିତି କ'ଣ କରୁଛନ୍ତି ନିଶ୍ଚୟ କମେଣ୍ଟ ସେକ୍ସନ୍ରେ ପୋଷ୍ଟ କରିବେ। କଣ ହଉଛି ରିଭାନ୍ସ? ରିଭାନ୍ସ ଗଲେ ହସୁଛି ନା କଣ ହଉଛି ବୋଲି ହାଏ, ଆଜି ଆକ୍ଚୁଆଲି ବହୁତ ବହୁତ କାମ କରି କରି ଆଉ ସମୟ ହେଲାନି ବ୍ଲଗ୍ କରିବା ପାଇଁ, ସକାଳୁ କିଛି ଦେଖେଇ ହେଲାନି, ଏବେ ଟିକେ ଯାହା ଫ୍ରି ହେଲା ପରେ କରୁଛୁ। ସକାଳୁ ଆଜି ବହୁତ କାମ, ରାତି 4ଟାରୁ ଉଠିକି ସବୁ ପିଠାପଣା କଲୁ, କାଲି ବି କେତେଟା କରିଦେଇଥିଲୁ, ଆମ ଘରୁ ବି ଆସିଛି ବହୁତ ସାରା ପିଠାପଣା, ଆମ ଘରେ ହେଇଛି, ଆମ୍ବବାଳିରୁ ବି ଆସିଛି ମୋ ବାପ ଘରୁ, ସବୁ ପ୍ରକାର ହେଇକି ଆଜି ପୁରା ଖାଇ ପିଇକି ଟୁଲ୍ ଟୁଲ୍ ହେଇଯାଇଛୁ। ସକାଳୁ ପୂଜା ହେଲା, ଷଠୀ ମାଆଙ୍କ ପୂଜା, ପୁଅର ପ୍ରଥମ ଥର ପ୍ରଥମାଷ୍ଟମୀ, ତ ଜନ୍ମ ପରେ ପ୍ରଥମ ଥର ପଡ଼ିଥିଲା, ତ ସେ ପୂଜା ହେଲା, ମୁଁ ହେଲି, ଇଏ ବି ହେଲେ, ଆମେ ସବୁ ପଡ଼ୁଆ, ତ ପୂଜା ହେଲୁ,
ଆଉ ଆମକୁ ବୋଉ ବନ୍ଦେଇ ଦେଲେ, ଆମେ ସବୁ ବୁଲୁଛନ୍ତି ପାପା ଆଉ ପୁଅ। ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧି ପାରିଲିନି, ମୋତେ ଏତେ କାମ ହେଲେ ସମୟ ହେଲାନି ଜମା ବି, ସେମିତି ଅଛି ନୂଆ ଡ୍ରେସ୍ ପିନ୍ଧିଲେ ସମୟ ହେଲେ ପିନ୍ଧିବି ନହେଲେ ନାହିଁ। ଆଉ ଥକା ବି ଲାଗିଲାଣି ବହୁତ। ଆପଣମାନେ ତ ସମସ୍ତେ ଖାଇଥିବେ ଘରେ ପିଠାପଣା, ବହୁତ ସାରା ଖାଇଥିବ, ଖାଇଥିବେ ଏନ୍ଜୟ କରିଥିବେ, ଆମେ ବି ଏନ୍ଜୟ କରୁଛୁ। ଆଉ କେମିତି କ'ଣ କଲେ କ'ଣ ନାହିଁ ସବୁ ଜଣାଇବେ। ଖୁସି ରିଭାନ୍ସ, କ'ଣ ପାଇଁ କାନ୍ଦିଲୁ? ଏ କ'ଣ ହେଲା? ହାତ ହାତ କାଟିଲା ଟିକେ, ଟିକେ କଥା କହିଥିଲୁ, ହ୍ୟାଲୋ କହିଥିଲୁ, ହ୍ୟାଲୋ ହ୍ୟାଲୋ ଟିକେ ହ୍ୟାଲୋ କରିଦେ, ଟିକେ କଥ କଥ କହିଲୁ, କଥ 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 ଆମର କ'ଣ ରୋଷେଇ ଚାଲିଛି ଆଜି? ଅଟା ତରକାରୀ, ମଟର ତରକାରୀ, ଇଏ ଆସିଛି ପିଠା ଖାଇନି, କ'ଣ ପାଟିରେ ଭାଷଣ ହେଉନି, ମଟର ସିଝ ସରିଛି, ଆଉ ଆରେ ବା ବୋଲେ ଆଜି କ'ଣ ବଢ଼ିଆ ତରକାରୀ, ମେଥି ପତ୍ର ପଡ଼ିଛି ବୋଧେ, ଭଲ ଭଲ ଛୁଙ୍କଟା ହେବ ବୋଧେ। ଆଉ ତମର ବରା ହେଇଛି? କ'ଣ ସବୁ ଆସିଲା ତମର ଆଜି? ଏଣ୍ଡୁରି ତ ଦିଦିଟା ଏଣ୍ଡୁରି ହଉ, ଦୁଇ ଥର ଏଣ୍ଡୁରି ଦୁଇ ଥର ଆଇଲା। ଆଉ କଣ ଆସିଥିଲା କହିଲା? ପୁରୀ ଆଉ ପକୋଡ଼ି, ରିଭାନ୍ସ ଆଜି କୋଉ ପିଠା ଖାଇଲା? କେତେ ଏଣ୍ଡୁରି ଆଉ ଏଣ୍ଡୁରି ସବୁ ଖାଇ ଖାଇ ସାରିଲାଣି, ଏଇଟା କଣ ଏଣ୍ଡୁରି ଚାଷ କରୁଛୁ ନା କଣ ଆଜି? ପୁରା ସକାଳେ ଫୁଲ ହେଇଥିଲା, ଖାଇ ସାରିକି ଫୁଲ ହେଇଥିଲା। ଆଉ ଏଇଟା ବି ଗୋଟେ ଅଛି, ଏଇଟା କଣ ଥୁଆ ହେଇଛି, ବନ୍ଧା ହେଇଛି ପୁଣି ବରା କି? ବରା ତ ମୁଁ ଖାଇଛି ଆଉ, ବରା ବରା ବି ଖାଇ ଖାଇ ସରିଗଲାଣି ଆଜି। ପୁରା ଫୁଲ ପିଠା ପରେ ଯାହା ହେଇଛି ପୁରା ପିଠା ପରେ ମାଡ। ରିଭାନ୍ସ ତୋର କୋଉ ପିଠା, ରାତିରେ କଣ ଖାଇବୁ? ସେଲେ ଲାଖ ମୁଁ ସେଲେ ଲାଖ ଖାଇବି, ରୁଟି ଖାଇବୁ ଜନ କଣ ହେଲା କି? ତା ମୁହଁଟା ଫାଟିଛି, ଦୁଷ୍ଟ ଦୁଷ୍ଟ ହଉଥିଲା, ହାତ ଟିକେ ଠେବେ ହେଇଯାଇଛି, କାମ କାମ ହେଇକି ଡାଲକି ପଡିଛି ମନ୍ଦିର। ଏଇ ଥିଲା ଆଜି ଦିନଚର୍ଯ୍ୟାର କାହାଣୀ, ଏମିତି ସବୁ ଆଜି ଦିନର ସବୁ ଘଟଣା ଚାଲିଥିଲା। ମୋର ତ ଅଫିସ କାମ ଜୋରସୋର ଚାଲିଛି ଯେ ଫୁର୍ସତ ନାହିଁ କାମ ଭିତରେ, ତଥାପି ମଝେ ମଝେ ଗଳି ଖାଇବ ଏତେ ଜିନିଷ କଲା ବେଳକୁ ସମୟ ବି ହଉନି। ଏଠି ମୋ ମ୍ୟାନେଜର ବୋଧେ ପିଙ୍କ କଲାଣି, କିଏ ପିଙ୍କ କଲାଣି ମୁଁ ଜାଣିନି। ନା ଆଚ୍ଛା ନାଇଁ, କେମ୍ କରୁନାହାନ୍ତି, ମୋର ଅଲଗା ଗୋଟେ ସାଙ୍ଗରେ କରିଥିଲା। ସୋ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ ନିଶ୍ଚୟ କମେଣ୍ଟ ସେକ୍ସନ୍ରେ ଜଣେଇବେ। ଆଉ ହଁ, ମୁଁ କହିବାକୁ ଭୁଲି ଯାଇଛି, ବୋଧହୁଏ ସମସ୍ତଙ୍କର ଏନେବଲ୍ ହେଇନି, ଧୀରେ ଧୀରେ ସମସ୍ତଙ୍କର କ୍ରିଏଟର୍ସମାନଙ୍କର ଏନେବଲ୍ ହେଇଯିବ, ଯେଉଁମାନଙ୍କର ମନିଟାଇଜ୍ ଅଛି ଚ୍ୟାନେଲ। ସୁପର ଥ୍ୟାଙ୍କସ୍, ସର୍ଟସ୍ ଭିଡ଼ିଓଜ୍ରେ ବି ସୁପର ଥ୍ୟାଙ୍କସ୍ ଏନେବଲ୍ ହେଇଯାଇଛି ମୋର। ସୋ ଆପଣ ନୋଟିସ୍ ବି କରିଥିଲେ, ଯେଉଁମାନେ ଭଲ ପାଇବା ଦେବାକୁ ଚାହୁଁଛନ୍ତି ସେମାନେ ସର୍ଟସ୍ରେ ବି ସୁପର ଥ୍ୟାଙ୍କସ୍ ଦେଇପାରନ୍ତି, ଭିଡ଼ିଓଜ୍ରେ ବି ଦେଇପାରନ୍ତି। ଦିସ୍ ଇଜ୍ ଆପଣଙ୍କୁ ଆଗରୁ ବି ଯେମିତି କହିଛି, ଆଇ ଏମ୍ ନଟ୍ ଫୋର୍ସିଂ ଏନିୱାନ୍, ଦିସ୍ ଇଜ୍ ୟୋର୍ ଚଏସ୍। ଆପଣ ଚ୍ୟାନେଲ୍ ସୁପର ଥ୍ୟାଙ୍କସ୍ ଦେଇପାରିବେ, ନ ଦେଇପାରିଲେ ବି କିଛି ଦୁଃଖ ନାହିଁ। କାମ କିନ୍ତୁ ଭିଡ଼ିଓଟିକୁ ଲାଇକ୍, ସେୟାର୍ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଷ୍ଟେ ଟ୍ୟୁନ୍ ଟୁ ରଶ୍ମିକାନ୍ତ ଆର୍କେ, ମିତାଲି ଓଡ଼ିଆ ବ୍ଲଗ୍ସ, ପୁଣି ଦେଖାବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।